ଚିକୁନ କଣ ଫୋନ କଲେ? ହ୍ୟାଲୋ। ହଁ ଏ ପିଲା ସବୁ ଗାଁରେ ଅଛନ୍ତି ବା। ନା ଫିଷ୍ଟ ମୁଁ ବାହାରୁ ଯିବିନି, ଗାଁରେ ପିଲା ଅଛନ୍ତି ସବୁ ଫିଷ୍ଟ କରିଦବା ଆଉ। ଆରେ ଭାଇ ଗାଁରେ ଫିଷ୍ଟ କରିବାନି କି? ତମେ ବାହାରକୁ ଯାଉଛ ଫିଷ୍ଟ କରିବାକୁ? ଆରେ ଚିକୁନ ଡାକୁଥିଲା ବାହାରେ ଫିଷ୍ଟ କରିବାକୁ, ଆଉ ଆମେ ତ ଗାଁ ଛୁଆ ଅଛେ, ଆଉ ମିଶିକି ଆଜି ଫିଷ୍ଟ କରିଦବା ରାତି ଗୋଟେ ଆଉ। ଭାଇ ଦେଶୀ ଚିକେନ କରିବା, ନହେଲେ 100 ଟଙ୍କା ନହେଲେ ପାଇବନି। ଆରେ ତୁ ତ କହୁଛୁ ଦେଶୀ ଚିକେନ କରିବା, 20 ଟଙ୍କା ନା କଣ ହବ? ଯାଉ 100 ଟଙ୍କା ସବୁ ନେଇକି ଆସିବ। ଆରେ ଯାଉ ନହେଲେ 100 ଟଙ୍କା ନେଇକି ଆସିବ। ଆରେ ଭାଇ ତମେ ଏଇ ଠିଆ ହେଇଥାଅ, ମୁଁ ଯାଉଛି ରାତିକି 100 ଟଙ୍କା ଆଣିକି ଆସିବି, ଭଲକି ଫିଷ୍ଟ କରିବା ଆଉ। ଆରେ ଭାଇ ମୁଁ 100 ଟଙ୍କା ନିଅ। ଆରେ ହେଇ ତୁ ଆଇଲୁ, ସେ ସବୁ କୁଆଡେ ଗଲେ କିରେ? ଭାଇ ମୋ ପଇସା ଟା ନିଅ। ଆରେ ହେଇ ତୁ କହୁଥିଲୁ 100 ଟଙ୍କା ନା ସବୁ ଫିଷ୍ଟ କରିବା, ତୁ କଣ 40 ଟଙ୍କା ଦେଇକି କଣ କହୁଛୁ ଫିଷ୍ଟ କରିବାକୁ? ଭାଇ ମୋ ପାଖରେ ଏତିକି ଥିଲା, ବାପାଙ୍କୁ କହିଥିଲେ ବାପା ବାଡେଇଥାନ୍ତେ। ଭାଇ ନିଅ ମୋ 100 ଟଙ୍କା। ଆରେ ଏଇ ତମେ ଜଣେ ମିଶିକି 100 200 ହେଲା। ଭାଇ ମୋର ନିଅ। ଆରେ ହେଇ ଇଏ ଦେଶୀ ଚିକେନ ଖାଇବା ବୋଲି ଆଇଛି। ଭାଇ ମୋ ବାପା ଟା ଗରିବ ଲୋକଟେ, ଆମ ଘରେ ପଇସା ନାହିଁ ବୋଲି ମୁଁ ସେଥିପାଇଁ ଚାଉଳ ଆଣିଲି। ନା ନା ନା, ତା ଫିଷ୍ଟ ରେ ମିଶାଉନି, ସିଏ ପଇସା ଦବନି କଣ ମାଗେଣା ଖାଇ ଯାଇଛି? ଏ ଶୁଣୁ ଏ ଦେ ଚାଉଳଟା ଦେ। ଶୁଣୁ, ଫିଷ୍ଟ ରେ କାହାକୁ ଆଶା ଦେଇକି ତା ଲୋଭ ଭାଙ୍ଗିବା କଥା ନୁହଁ। ଠିକ କଥା, ଆମେ ଫିଷ୍ଟ ଟା ଖୁସିରେ କରୁଛେ। କାହା ମନରେ ଦୁଃଖ ଦେଇକି ନୁହଁ, ସମସ୍ତେ ମିଳିମିଶି ଫିଷ୍ଟ କରିବା। ଚାଲ ସମସ୍ତେ ମିଶିକି ଫିଷ୍ଟ କରିବା। ଚାଲ।